ଜାତକ ବିଚାର କାର୍ଯ୍ୟକ୍ରମ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜନ୍ମ ଜାତକର ରାଶିର ସପ୍ତମରେ ଶନି ଥିଲେ, ରାଶିର ସପ୍ତମରେ ବୃହସ୍ପତି ଥିଲେ, ରାଶିର ସପ୍ତମରେ ଶୁକ୍ର ଥିଲେ, ରାଶିର ସପ୍ତମରେ ମଙ୍ଗଳ ଥିଲେ, ରାଶିର ସପ୍ତମରେ ରାହୁ ଥିଲେ, ରାଶିର ସପ୍ତମରେ କେତୁ ମହାଗ୍ରହ ଥିଲେ, ଦାମ୍ପତ୍ୟ ସୁଖରେ କମି ଆସିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ମତାନ୍ତର ଲାଗି ରହିଥାଏ। ବନ୍ଧୁଗଣ, ଯେଉଁଠି ଚନ୍ଦ୍ର ଥିବ ସେଇଠି ହେଉଛି ଆପଣଙ୍କ ରାଶି। ମେଷରେ ଚନ୍ଦ୍ର ଥିଲେ ମେଷ ରାଶି, ବୃଷରେ ଚନ୍ଦ୍ର ଥିଲେ ବୃଷ ରାଶି। ସେହିପରି ଯେଉଁଠି ଚନ୍ଦ୍ର ଅଛନ୍ତି ତାଙ୍କର ସପ୍ତମରେ ଶନି ଥିଲେ, ଶନି ହେଉଛନ୍ତି ବିଚ୍ଛେଦାତ୍ମକ ଗ୍ରହ। ସପ୍ତମ ସ୍ଥାନଟି ହେଉଛି ଦାମ୍ପତ୍ୟ ଜୀବନ ସ୍ଥାନ ବା ସ୍ତ୍ରୀ କୁଣ୍ଡଳୀରେ ସ୍ୱାମୀର ସ୍ଥାନ।